ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଗୋଟେ ଅନୁଚିନ୍ତା କହିବି। ଗୋଟେ ରେଷ୍ଟୁରାଣ୍ଟରେ ବହୁତ ଗହଳି ହେଉଥିଲା। ସେ ଗହଳିର ସୁଯୋଗ ନେଇକି ଗୋଟେ ଲୋକ ଆସି ଖାଇଦେଇ ଚାଲି ଯାଉଥିଲା। ଯେତେବେଳେ କର୍ମଚାରୀ, ହୋଟେଲ କର୍ମଚାରୀ କଥା ଦେଖିଲେ, ବାରମ୍ବାର ବହୁତ ଦେଖିଲେ। ତାପରେ କହିଲେ, ଆରେ, ଆଙ୍କର ତ ବହୁତ କ୍ଷତି ହେଉଛି ମାଲିକଙ୍କର, ମାଲିକ ଜାଣିପାରୁନାହାନ୍ତି। ଥରେ ରେଷ୍ଟୁରାଣ୍ଟ ମାଲିକଙ୍କ ପାଖକୁ ଗଲେ ଏବଂ କହିଲେ, ସାର୍, ଆଉ ଆପଣଙ୍କ ସହ କଥା ଅଛି। ତେଣୁ ରେଷ୍ଟୁରାଣ୍ଟ ମାଲିକ ଯେ ବହୁତ ବ୍ୟସ୍ତ ଥିଲେ। ତାପରେ ତାଙ୍କ ଆସିଲେ ତାଙ୍କ ପାଖକୁ କିଛି ସମୟ ପରେ। କହିଲେ, ହଁ, କ'ଣ କୁହ? ନା, ଆପଣଙ୍କର ବହୁତ କ୍ଷତି ହେଉଛି। ନା, କ'ଣ କ୍ଷତି? ଗୋଟେ ଲୋକ ଆସୁଛି ଆଉ ଖାଇଦେଇକି ଚାଲି ଯାଉଛି, ବିଲ୍ ଦେଉନି। ଏ କଥା ଶୁଣି ମାଲିକ ଜଣକ ହସି ଉଠିଲେ, ହସିଲେ ଏବଂ କହିଲେ, ହଁ, ମୁଁ ଜାଣିଛି। ସେଦିନ ପ୍ରଥମ ଦିନ ଖାଇକିରି ଗଲା, ମୁଁ ତା ପଛେ ପଛେ ଗଲି। ମୁଁ ଦେଖିଲି ସେଠି ଭିକାରୀ, ହେଲେ ଭିକାରୀଟା ଖାଇକି ଯାଉଛି। ତାପରେ ଦେଖିଲି ସେ ଆଣ୍ଠୁ ମାଡ଼ି ଠାକୁର ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ସେ ରେଷ୍ଟୁରାଣ୍ଟ ଏତେ ଗହଳି କରିଦିଅନ୍ତୁ, ଏତେ ଲୋକ ଭିଡ଼ କରିଦିଅନ୍ତୁ, ସେ ଭିଡ଼ର ସୁଯୋଗ ନେଇ ମୁଁ ଗୋଟେ ଥରେ ଖାଇଦିଏ ବେଳାଏ। ଆଉ ଇଏ ଲୋକ ଗହଳି ତା ପାଇଁ, ଏ ଯେଉଁ ଗହଳି ହେଇଛି ମୋ ରେଷ୍ଟୁରାଣ୍ଟରେ, ମୋର ଯେଉଁ ପ୍ରଫିଟ୍ ହେଉଛି ତା ପାଇଁ, ତାର ଲସ୍ ନୁହେଁ, ସେ ମୋର ପ୍ରଫିଟ୍ କରୁଛି। ଜୟ ଜଗନ୍ନାଥ।